ଭାଷା ସମ୍ମିଳନୀ ଅବସରରେ ପଞ୍ଚାୟତ ସମିତି ତାଙ୍କୁ କୃତଜ୍ଞତାର ସ୍ୱରୂପ ସମ୍ବର୍ଦ୍ଧିତ କରୁଛନ୍ତି। ଆରେ, ଆଖିରେ କ୍ୟାମେରା ରହିଗଲା। ପଦେ ତ କହିବା ପାଇଁ କୁହା ହେଇଛି, ତେଣୁ ମୁଁ ପଦେ କହୁଛି। ଓଡ଼ିଆ ଭାଷା ପଛରେ ପଡ଼ିନି। ସେଇ ଓଡ଼ିଆ ଭାଷାରେ ମୁଁ ଲେଖିଛି ବୋଲି ଉପନ୍ୟାସ ଆଜି କେତେ ଜ୍ଞାନୀ ଗୁଣୀ ସାଧକମାନଙ୍କ ପାଖରେ ମୁଁ ଆସି ପହଞ୍ଚିଛି। ସେଇ ଲେଖା ହିଁ ମୋତେ ଆଗକୁ ବଢ଼େଇଛି। ଆମର ଯିଏ ଅଛନ୍ତି ଚନ୍ଦ୍ର ସଦୃଶ ଆମର ତ୍ରିନାଥ ସାର୍ ଅସୁସ୍ଥ ଅଛନ୍ତି ଶୁଣି ଯେମିତି ମୋତେ ଲାଗିଥିଲା, ବୋଧହୁଏ ଆମେ ସବୁ କବି ଲେଖକ ଅସୁସ୍ଥ ହେଇଯାଇଛୁ। ତାଙ୍କର ପ୍ରଥମ ଲେଖା ଲଳିତ ବସନ୍ତ। ସାର୍ ଯେତେବେଳେ ପ୍ରଥମେ ଲେଖିଥିଲେ ଲଳିତ ବସନ୍ତ, ପ୍ରକୃତ ବସନ୍ତ ଗୁଡ଼ାକ ଲଳିତ ଥିଲା, କିନ୍ତୁ ମୋ ସମୟରେ ବିକ୍ଷିପ୍ତ ହେଇଯାଇଛି। ମୁଁ ଲେଖିଛି ବିକ୍ଷିପ୍ତ ବସନ୍ତ। ମୋର ସବୁ ଯେ ଛାତ୍ରଛାତ୍ରୀ ଆସିଛନ୍ତି, ଛୋଟ ପିଲାମାନେ ଆସିଛନ୍ତି, ସେମାନଙ୍କୁ ମୁଁ ପ୍ରେରଣା ଦଉଛି, ତମରି ସମାଜ, ତମରି ସଂସ୍କୃତି ଯେମିତି ଫେରି ଆସୁ, ପୁଣି ହେଇଯାଉ ଲଳିତ ବସନ୍ତ। ପ୍ରଥମେ ଆମ ସାର୍ଙ୍କ ଠାରୁ ତୁମର ପୁଣି ଲଳିତ ବସନ୍ତ ଫେରି ଆସୁ, ବିକ୍ଷିପ୍ତ ବସନ୍ତରୁ ଲଳିତ ହୁଅ ସମସ୍ତେ। ମୁଁ ଆଶା କରୁଛି ସମସ୍ତେ ଆମର କବି ଲେଖକ ବନ୍ଧୁ ଆମେ ଆଗେଇ ଚାଲୁ, ସତ୍ୟର ସନ୍ଧାନରେ ରହୁ, ନିଶ୍ଚିନ୍ତ ଆମ ଭାଷା ଆଗକୁ ବଢ଼ିବ। ଏତିକି କହି ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।